ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନ୍ମୟୀ ଆପଣଙ୍କୁ ଆମର ସୁଇଟ୍ ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗଳ୍ପ। ଆପଣମାନଙ୍କୁ ଅନୁରୋଧ, ଗଳ୍ପଟି ସମ୍ପୂର୍ଣ୍ଣ ଶୁଣନ୍ତୁ ଏବଂ ଯଦି ଭଲ ଲାଗିଲା ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆଜିକାଲି ସମାଜରେ ମଣିଷ ଆଧୁନିକତାର ଦ୍ୱାହି ଦେଇ ଯେତେ ସମ୍ପର୍କକୁ ହେଳା କଲେ ମଧ୍ୟ ବାସ୍ତବରେ ମଣିଷକୁ ଟିକିଏ ସ୍ନେହ ଶ୍ରଦ୍ଧା ଆବଶ୍ୟକ ହୋଇଥାଏ। କେଉଁଠି ନା କେଉଁଠି ଏ ଆଧୁନିକ ମଣିଷ ପ୍ରେମ ଟିକିଏ ପାଇଁ ବ୍ୟାକୁଳ ହୋଇଉଠେ। ତାର ବାସ୍ତବ ଚିତ୍ର ମୁଁ ଏହି ଗଳ୍ପ ମାଧ୍ୟମରେ ଦର୍ଶାଇଛି, ଯାହା ଆପଣମାନେ ଶୁଣିଲେ ବୁଝିପାରିବେ। ଗଳ୍ପଟିର ନାମ ଏବେ ମଧ୍ୟ ବଞ୍ଚିଛି। ସବୁଦିନ ଭଳି ସରୋଜଙ୍କ ମା ସନ୍ଧ୍ୟା ଦେବୀ ଗୁଡ଼ିଏ ଝିଅମାନଙ୍କ ଫଟୋଗୁଡ଼ିକୁ ଆଣି ପୁଅ ଆଗରେ ଥୋଇ ଦେଇ କହିଲେ, ଦେଖ, ଏଇ ଫଟୋଗୁଡ଼ିକ ଭିତରୁ ଜଣକୁ ପସନ୍ଦ କର, ନହେଲେ ଆମେମାନେ ଆଉ ବେଶୀ ଦିନ ବଞ୍ଚିବୁ ନାହିଁ। କାରଣ ତୋରି ଚିନ୍ତାରେ ଆମେ ବାପ ମା ଦୁଇ ଜଣ ଯାକ କେତେବେଳେ ମରିଯିବୁ ତୁ ସେତେବେଳେ ଜାଣିବୁ। କିନ୍ତୁ ଏସବୁ କଥାକୁ ଭୃକ୍ଷେପ ନ କରି ସବୁଦିନ ପରି ତରତର ହୋଇ ଅଫିସକୁ ବାହାରି ପଡ଼ିଲେ, ହାତରେ ଟିଫିନ୍ ଆଉ ପାଣି ବୋତଲକୁ ଧରି। ସରୋଜ ଥିଲେ ଜଣେ କର୍ମତତ୍ପରତା ମଣିଷ, ଯିଏକି ତାଙ୍କ ଜୀବନରେ କର୍ମ ବିନା ଆଉ କାହାକୁ ପ୍ରାଧାନ୍ୟ ଦେଇନାହାନ୍ତି। ଏମିତିକି ତାଙ୍କ ପିଲାଦିନର ଅତି ପ୍ରିୟ ସାଥୀକି ମଧ୍ୟ ବହୁ ପଛରେ ଛାଡ଼ି ଚାଲି ଆସିଛନ୍ତି ବହୁ ଦୂରକୁ, ଯେଉଁଠି ଖାଲି ତାଙ୍କ କାମ ହିଁ କାମ। ଆଜିକାଲି ଦୁନିଆରେ ସମସ୍ତେ ବ୍ୟସ୍ତବହୁଳ ଜୀବନଯାପନ କରି ସବୁକିଛି ଭୁଲି ଯାଇଛନ୍ତି। ଯେଉଁଠି ମଣିଷକୁ ଦରକାର ସ୍ନେହ ଶ୍ରଦ୍ଧା, ସେଇଟିକୁ ବହୁ ପଛରେ ପକାଇ ଆଗେଇ ଚାଲିଛି ଏକ ଲକ୍ଷ୍ୟସ୍ଥଳକୁ। କିନ୍ତୁ ଏହି ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ କ'ଣ ବାସ୍ତବରେ ମଣିଷ ଶାନ୍ତି ଜୀବନଯାପନ କରିଥାଏ? ଏହିସବୁ କଥାକୁ ବୁଝିବାକୁ ସରୋଜଙ୍କ ପାଖରେ ସମୟ ହିଁ ନାହିଁ। ଗାଁ ସ୍କୁଲରୁ ପାଠ ସରିବା ପରେ ସେ ଚାଲି ଆସିଥିଲେ ତାଙ୍କ ବାପାଙ୍କ ସାଙ୍ଗରେ ସହର ଅଭିମୁଖେ, ଆଉ ସେଠି ତାଙ୍କ କଲେଜ ଲାଇଫ୍। ସେ ଜଣେ ସଫଳ ଟେକ୍ସଟାଇଲ ଇଞ୍ଜିନିୟର ହେଲା ପରେ ଭଲ ଚାକିରି ମଧ୍ୟ କଟକରେ କରିଥିଲେ। ସବୁଦିନ ଭୁବନେଶ୍ୱରରୁ କଟକ ଲୋକାଲ ଟ୍ରେନରେ ଯିବା ଆସିବା କରନ୍ତି। ସେହି ଟ୍ରେନଟି ଯେମିତି ନିଜର ଘର ପରି ମନେ ହୁଏ ତାଙ୍କୁ। କାରଣ ସବୁବେଳେ ଯିବା ଆସିବା ଭିତରେ ବହୁ ଅଚିହ୍ନା ମୁହଁଗୁଡ଼ିକ ଧୀରେ ଧୀରେ ଚିହ୍ନା ହୋଇ ଯାଇଥିଲେ। ଟ୍ରେନରେ ସୁଇପରଠୁ ଆରମ୍ଭ କରି ଭିକ୍ଷା କରୁଥିବା ଭିକାରୀମାନଙ୍କୁ ମଧ୍ୟ ସେ ଚିହ୍ନି ସାରିଥିଲେ। ସେ ଜଣେ ବାସ୍ତବବାଦୀ ଚିନ୍ତାଧାରାର ମଣିଷ। ସେ ଟ୍ରେନରେ ଭିକ୍ଷା କରୁଥିବା ବ୍ୟକ୍ତିଙ୍କୁ ସବୁବେଳେ ଅଣଦେଖା କରନ୍ତି। ଉପରଟା କଠିନ ହେଲେ ମଧ୍ୟ ଭିତରଟା ପୂରାପୂରି କୋମଳ। ସେ କହନ୍ତି, ଭଗବାନ ଆମକୁ ଦୁଇ ହାତ ଏବଂ ଦୁଇ ଗୋଡ଼ ଦେଇଛନ୍ତି, ତା ସହିତ ବୁଦ୍ଧି ମଧ୍ୟ ଦେଇଛନ୍ତି ପରିଶ୍ରମ କରି ନିଜର ପେଟ ପୋଷିବା ପାଇଁ। ସବୁଦିନ ଯିବା ଭିତରେ ଦିନେ ଟ୍ରେନରେ ଗୋଟିଏ ନୂଆ ଭିକାରୀକୁ ଦେଖିଲେ, ଯିଏକି 60 କି 70 ବର୍ଷ ହେବ। ତା ହାତରେ ଗୋଟିଏ ସ୍ତ୍ରୀଲୋକର ଫଟୋ, ଆଉ ଫଟୋଟିରେ ଦେଖାଯାଉଛି ସ୍ତ୍ରୀଲୋକଟି ରୋଗାକ୍ରାନ୍ତ ଅବସ୍ଥାରେ ଅଛନ୍ତି। ସେଇ ଭିକାରୀଟି ଯେତେବେଳେ ସରୋଜଙ୍କ ପାଖକୁ ମାଗିବାକୁ ଆସିଲା, ସେତେବେଳେ ତା ହାତ ଛାଟି ଦେଇ କହିଲେ, ଯା ଯା, ଏଇସବୁ ବାହାନା ମୋ ଆଗେ ଦେଖେଇବନି। ମୁଁ ଜାଣିଛି ତମ ଭଳି ବ୍ୟବସାୟୀ ଭିକାରୀମାନଙ୍କୁ। ଯଦି ଦରକାର ଅଛି ନେ ଏଇ ଟଙ୍କା, କହି 10 ଟଙ୍କାକୁ ଫୋପାଡ଼ି ଦେଲେ ଭିକାରୀ ଉପରକୁ। ଭିକାରୀଟି ସେହି ଟଙ୍କାକୁ ନେଲା ନାହିଁ, ଆଉ କହିଲା, ଯଦି କୌଣସି ବ୍ୟକ୍ତି ତାର ଆନ୍ତରିକତାର ସହିତ କୌଣସି ଜିନିଷ ଦେଇଥାଏ, ତେବେ ସେଇ ଟଙ୍କାଟି ଭଲ କାମରେ ଆସିଥାଏ। ମୋ ସ୍ତ୍ରୀର ଚିକିତ୍ସା କରୁଛି, ଭଲ ନହେଲେ ତା ସହିତ ମୁଁ ବି ଆରପାରିକି ଚାଲିଯିବି ସିନା, ତମର ଏହି ଫୋପଡ଼ା ହୋଇଥିବା ଟଙ୍କାରେ ଚିକିତ୍ସା କରିବି ନାହିଁ। ନିଅ ବାବୁ ତମ ଟଙ୍କା, କହି ଭିକାରୀଟି ସେ ଟ୍ରେନରୁ ଓହ୍ଲାଇ ପଡ଼ିଲା, ଆଉ ଧୀରେ ଧୀରେ ଷ୍ଟେସନ ପାଖରେ ଥିବା ବସ୍ତି ଆଡ଼କୁ ଚାଲିଲା। ସରୋଜ ଏସବୁ ଟ୍ରେନରେ ବସି ଦେଖୁଥାନ୍ତି। ତାଙ୍କ ମନରେ ସେଇ ଭିକାରୀ ବୁଢ଼ାର କଥା ଆନ୍ଦୋଳିତ କଲା। ଭିକାରୀଟି କେତେ ଦୂର ସତ କଥା କହୁଛି ଜାଣିବା ପାଇଁ ସେ ବ୍ୟସ୍ତ ହୋଇପଡ଼ିଲେ। ତା ପରଦିନ ଭିକାରୀଟି ଯେତେବେଳେ ଟ୍ରେନରୁ ଓହ୍ଲାଇଗଲା, ସେତେବେଳେ ସରୋଜ ତା ପିଛା କରିଲେ। ବୁଢ଼ାଟି ଅସନା ମଇଳା ରାସ୍ତା ଦେଇ ଗଲା, ସରୋଜ ମଧ୍ୟ ତା ପଛେ ପଛେ ଗଲେ। ତାପରେ ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେଇଠି ତାଙ୍କ ହାତରୁ ବ୍ୟାଗଟି ଖସି ପଡ଼ିଲା। ସେଇ ଶବ୍ଦରେ ବୁଢ଼ାଟି ପଛକୁ ଅନାଇଲା। କହିଲା, ବାବୁ, ମୋ କଥା ତମର ବିଶ୍ୱାସ ହେଲାନି, ସେଥିପାଇଁ ମୋ ପଛେ ପଛେ ଆସିଛ। ଆସ, ଦେଖିବ ମୋ ସ୍ତ୍ରୀର ଅବସ୍ଥା କେମିତି ନିସ୍ତେଜ ହୋଇ ପଡ଼ିରହିଛି। ମୋତେ କିଛି କହୁନି। ଯିଏ ଦିନେ କହୁଥିଲା ତୁମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ତୁମ ଦୁଃଖ ସୁଖରେ ସାଥୀ ହେବି, ଏବେ କେମିତି ବାବୁ ମୋତେ ଦୁଃଖରେ ଦେଖି ଖାଲି ବଲବଲ କରି ଅନାଉଛି ଆଉ ଦୁଇଧାର ଲୁହ ବୁହାଉଛି। ସରୋଜ ଦେଖିଲେ ରୋଗିଣା ସ୍ତ୍ରୀଲୋକଟି ମଇଳା କତରା ଶେଯରେ ପଡ଼ିରହିଛି। ନିସ୍ତେଜ ଦେହଟି ଶେଯରେ ଯେମିତି ମିଶିଯାଇଛି। ହେଲେ ବି ସ୍ୱାମୀ ତା'ର ସେବାରେ ହେଳା କରିନି। ସରୋଜ କହିଲେ, ମୋର ଯେଉଁ ପୁଞ୍ଜି ଅଛି ସବୁ ତମ ସ୍ତ୍ରୀର ଚିକିତ୍ସାରେ ଖର୍ଚ୍ଚ କରିବି। ହେଲେ ବୁଢ଼ାଟି କହିଲା, କ'ଣ ହେବ ବାବୁ, ମୋ ସ୍ତ୍ରୀ ଏବେ ଜୀବନର ଶେଷ ପାହାଚରେ, ଯେଉଁଠି ସେ ଆଉ ଭଲ ହୋଇପାରିବ ନାହିଁ, ଖାଲି ଚେଷ୍ଟା କରିବା ଛଡ଼ା ଆଉ କିଛି ନୁହେଁ। ସରୋଜ ସେଇଠି ବୁଝିପାରିଲେ ସତରେ ଭଲ ପାଇବାର ମୂଲ୍ୟ। ପ୍ରେମ ଆଗରେ ଆଧିପତ୍ୟ ଧନର ମୂଲ୍ୟ କିଛି ନୁହେଁ। ସେଇଠୁ ଏକ ମୁହାଁ ହୋଇ ଗଲେ ତାଙ୍କ ଗାଁର ସେଇ ଝିଅ ପାଖକୁ, ଯିଏ ଏବେ ବି ତାଙ୍କ ବାଟକୁ ଅପେକ୍ଷା କରି ଅନେଇ ରହିଛି। କେତେ ଫଗୁଣ ଆସି ଗଲାଣି, ତା ବାପା ମା ଝିଅକୁ ବାହା ବେଶରେ ଦେଖିବେ ବୋଲି ଚାତକ ପରି ଅନେଇ ରହିଛନ୍ତି। କିନ୍ତୁ ତାଙ୍କର ଏକା ଜିଦ୍, ଜୀବନରେ ମୁଁ ବାହା ହେବି ତ ସରୋଜକୁ ବାହା ହେବି, ଆଉ କାହାକୁ ନୁହେଁ। ହଠାତ୍ ସରୋଜକୁ ଦେଖି ମିନତୀ ଖୁସିରେ ବିଭୋର ହୋଇଗଲେ। ସରୋଜ କହିଲେ, ମିନତୀ, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ବହୁ ଦୁଃଖ ଦେଇଛି। ଯାହା ମୋତେ ପନିଶମେଣ୍ଟ ଦେବ ଦିଅ ପଛେ, ମୋ ସହିତ ଆମ ଘରକୁ ବୋହୂ ହୋଇ ଚାଲ।